ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଥ୍ୟାଙ୍କସ୍ ଦେବି ମୋର ଡିରେକ୍ଟର ଶୈଳେନ୍ଦ୍ର ଭାଇଙ୍କୁ, ଯିଏ ଗୋଟେ ବଢ଼ିଆ ସବଜେକ୍ଟରେ ମୋତେ କାମ କରିବାକୁ ସୁଯୋଗ ଦେଲେ, କ'ଣ ପାଇଁ ନା ଏଇ ମୁଭିରେ ଆପଣମାନେ ଦେଖିପାରୁଥିବେ ଫିଲ୍ ମାଇ ଦିଲ୍, ଜଣଙ୍କ ପାଖରେ ଫିଲ୍ ରହିବ, ଜଣଙ୍କ ପାଇଁ ଦିଲ୍ ରହିବ। ସୋ ଦୁଇଟା ହିରୋଇନ୍ ବି ଅଛନ୍ତି ମୋ ସାଙ୍ଗରେ, ଏଲ୍ସା ଆଉ ଦିବ୍ୟା। ସୋ ଗୋଟେ ବହୁତ ହି ବଢ଼ିଆ ସବଜେକ୍ଟ, ମୋତେ କାମ କରିବା ପାଇଁ ବହୁତ ହି ଭଲ ଲାଗିବ। କ'ଣ ପାଇଁ ନା ଦୁଇଟା ସେଟ୍ର କ୍ୟାରେକ୍ଟର ଅଛି, ଗୋଟେ ଟିକେ ସଫ୍ଟ ଅଛି, ଗୋଟେ ଟିକେ ରାଉଡ଼ି ଟାଇପ୍ର ଅଛି। ଆଉ ଅଭିଜିତ ମଜୁମଦାର ମ୍ୟୁଜିକ୍ରେ ଅଛନ୍ତି, ରଜନୀଶା ସ୍କ୍ରିପ୍ଟରେ ଅଛନ୍ତି। ସୋ କାମ କରିବା ପାଇଁ ବହୁତ ହି ଭଲ ଲାଗିବ। ଆଉ ମୁଁ ଭାବୁଛି ଯେ ହାପି ଲକି ପରେ ଏଇ ମୁଭିଟି ମୋତେ ଆଉ ଟିକେ ଦୀପଦ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ମୁଁ କହିବି ଯେ ଏଇ କ୍ୟାରେକ୍ଟରଟି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାରେକ୍ଟର କରିବି। ଦୁଇଟା ଯେଉଁ କ୍ୟାରେକ୍ଟର ଅଛି, ଗୋଟେ କ୍ୟାରେକ୍ଟର ହୁଏତ ମୁଁ ଆଉ ଗୋଟେ ମୁଭିରେ କରିସାରିଛି, ବଟ୍ ଆଉ ଗୋଟେ ଯେଉଁ କ୍ୟାରେକ୍ଟର ଅଛି ଦୁଇଟା କ୍ୟାରେକ୍ଟର ଭିତରୁ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ କରିବି। ଆଉ ମୋତେ ବି ନିଜକୁ ବହୁତ ଭଲ ଲାଗିବ ସେ କ୍ୟାରେକ୍ଟର କରିବା ପାଇଁ। କ'ଣ ପାଇଁ ଏତେ ମଜାଳିଆ କ୍ୟାରେକ୍ଟର, ଏତେ ଭଲ କ୍ୟାରେକ୍ଟରଟି, ଆଉ ଯେଉଁଟାକି ଆପଣମାନେ ଦର୍ଶକମାନେ ଦେଖିଲେ ନିଶ୍ଚୟ ପସନ୍ଦ କରିବେ। ସୋ ଆମେ ବହୁତ ଶୀଘ୍ର ଫ୍ଲୋର୍କୁ ଯାଉଛୁ, ଆଉ ମୁଭିଟି ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ପାଖରେ ରିଲିଜ୍ ହେବ। ବହୁତ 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 ଏକ୍ସାଇଟେଡ୍ ଅଛି, ବିକଜ୍ ବାହାରେ ଯାଇକି କାମ କରିବା ଠାରୁ ଆଇ ଥିଙ୍କ୍ ନିଜ ଲାଙ୍ଗୁଏଜ୍ରେ ଓଡ଼ିଶାରେ ଓଡ଼ିଆ ମୁଭିରେ କାମ କରିବାଟା ଏକ୍ସପିରିଏନ୍ସ ତା'ର ଡିଫରେଣ୍ଟ। ମୁଁ ଫର୍ଷ୍ଟ ଡେ ଯେତେବେଳେ ଆକ୍ଚୁଆଲି ଆଇ ଗଟ୍ ମେନି ଅପର୍ଚ୍ୟୁନିଟିଜ୍ ଇନ୍ ଓଡ଼ିଆ ମୁଭିଜ୍, ବଟ୍ ଆଇ ୱାଜ୍ ୱେଟିଂ ଫର୍ ଅ ବେଷ୍ଟ ୱାନ୍। ସୋ ଆଇ ଥିଙ୍କ୍ ମୋତେ ମିଳିଗଲା ଦ ବେଷ୍ଟ ୱାନ୍, ବିକଜ୍ ଏତେ ରେପ୍ୟୁଟେଡ୍ ଆକ୍ଟର୍ସ ଅଛନ୍ତି ମୁଭିରେ, ଗ୍ରେଟ୍ ପ୍ରଡ୍ୟୁସର୍ ଡାଇରେକ୍ଟର୍। ସୋ ଆଇ ଏମ୍ ରିଅଲି ହ୍ୟାପି ୱାର୍କିଂ ଇନ୍ ଦିସ୍ ମୁଭି। ସୋ ୟା, ଆଇ ଆମ୍ ଏକ୍ସାଇଟେଡ୍ ଫର୍ ଦିସ୍ ମୁଭି, ଫିଲ୍ ମାଇ ଦିଲ୍ ୱିଥ୍ ସମ୍ବିତ। ସୋ ଆଜ୍ ଅ ଟାଇଟଲ୍ ୟୁ କ୍ୟାନ୍ ସି ଇଟ୍ସ ଭେରି ଇଣ୍ଟରେଷ୍ଟିଂ, ଫିଲ୍ ମାଇ ଦିଲ୍। ତୋ ଆଜ୍ ୟୁ ହାଭ୍ ସେଡ୍ ଦ୍ୟାଟ୍ ଆଟ୍ ଦି ଏଣ୍ଡ ଅଫ୍ ଦ ମୁଭି ୱିଲ୍ ବି ସିଙ୍ଗ ଦ୍ୟାଟ୍ ହୁ ଇଜ୍ ଦ ଫିଲ୍ ଆଣ୍ଡ ହୁ ଇଜ୍ ଦ ଦିଲ୍। ତୋ ଏଇ ଏକ ସ୍ପେଶାଲ ଷ୍ଟୋରି ହେ, ନଟ୍ ଓନ୍ଲି ଲିମିଟେଡ୍ ଟୁ ରୋମାନ୍ସ ଆଣ୍ଡ ଲଭ୍ ଟ୍ରାଇଙ୍ଗଲ୍ ଅର୍ ୟୁ ନୋ ୟା ଇସ୍ ମେ ୟୁ ନୋ ଏକ୍ସଟ୍ରା ଏସେନ୍ସ ହେ, ଥୋଡ଼ା ଏକ୍ସଟ୍ରା ମସାଲା ହେ ଅଫ୍ ସାକ୍ରିଫାଇସ୍ ବୋଲୋ ୟା ଟ୍ରାଜେଡ଼ି ବୋଲୋ ୟା ତୋ ୟା ଏକ ବହୁତ ହି ଅଛି ଫିଲ୍ମ ହେ। ଫିଲ୍ମ ମାଇ ଦିଲ୍ରେ ତ ଦିଲ୍କୁ ହିଁ ଆମେ ଫିଲ୍ କରୁଛୁ, ଆଣ୍ଡ ଏଇଥିରେ ତ ମୁଁ ଯାହା ହେଲେ ଟିକେ ନେଗେଟିଭ୍ କାଇଣ୍ଡ ଅଫ୍ ନେଗେଟିଭ୍ ରହିଛି, ଆଣ୍ଡ ସ୍କ୍ରିପ୍ଟ ବହୁତ ବଢ଼ିଆ ହେଇଛି, ମୋତେ ଏକ୍ସପେକ୍ଟେସନ୍ ବହୁତ ଭଲ ରହିଛି କି ନାହିଁ ଫିଲ୍ମଟା ବହୁତ ଭଲ ରହିବ। ଏଇଟା ଟୋଟାଲି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଗୋଟେ ପୁଅକୁ ଦୁଇ ଜଣ ଝିଅ ତା ଲାଇଫ୍ରେ ଆସୁଛନ୍ତି, ଜଣେ ପ୍ରେମ କରୁଛି ଆଉ ଜଣେ ତା'ର ପ୍ରେମିକା, ତାଙ୍କ ଭିତରେ ଯେଉଁ ଘଟଣା ଘଟୁଛି ତାକୁ ନେଇକି କାହିଁର ମାନେ ଏପିସୋଡ଼ ଚାଲିଛି। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଗୋଟେ ରଖାହେଇଛି, ଆଉ ଏଇଟା ଦେବଲିନାର ଦ୍ୱିତୀୟ ଅବଦାନ, ୟୁମି ପ୍ରଡ଼କ୍ସନ୍ ସହିତ ୟୁମିର ପ୍ରଥମ ଅବଦାନ, ଅଭିଜିତ ମଜୁମଦାର ଏଥିରେ ଗୀତ କରିଛନ୍ତି। ଆଉ ଷ୍ଟୋରିଟା ତ ବହୁତ ଭଲ ଲାଗିଛି, ଗୀତ ବି ବହୁତ ଭଲ ହେଇଛି, ଆଶା କରୁଛୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।